ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟू ମିନି ବ୍ଲଗକୁ ଯେଉଁଥିରେ ଆମେ ଯିବୁ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଦେଖନ୍ତୁ କେତେ ଡଙ୍ଗା ଭସା ହେଉଛି, ଏଠି କେତେ ଲୋକ ଭିଡ଼ ଅଛନ୍ତି। ଆଉ ଦେଖନ୍ତୁ ଡଙ୍ଗାରେ କେତେ ଲାଇଟ୍ ଜଳୁଛି, କେମିତି ଲାଗୁଛି କୁହନ୍ତୁ। ଆଉ ଇଏ ହେଲା କାର୍ତ୍ତିକେଶ୍ୱରଙ୍କ ଇଏ, କେତେ ଲାଇଟ୍ ବଢ଼ିଆ ଜଳୁଛି। ଆଉ ଏକରେ ଅଛି ଇସୁ, ଦେଖ ପୁନା ଯାଇକି ଧରି ପକେଇଲା। ଆଉ ଲାଇଟ୍ ଆଗରେ ଦେଖନ୍ତୁ କେମିତି ବଢ଼ିଆ ସେ ସଜବାଜ ହେଇଛି, ଦେଖନ୍ତୁ। ତାପରେ ଏଠି ହେଲା କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି। ଆଉ ଗୀତଟା ଟିକେ ଶୁଣିଦିଅନ୍ତୁ। ଦେଖନ୍ତୁ ଇଏ ହେଲା କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି, କେମିତି ଦେଖାଯାଉଛି, ପୁରା ଭଲ ଦେଖାଯାଉଛି। ଇଏ ହେଲା ଦେଖ ମନ୍ଦିରରେ କେତେ ଭିଡ଼ ପ୍ରବଳ। ଆମେ ଯାଇକି ଲାଇନରେ ଠିଆ ହେଇଗଲୁ। ଆମେ ଏକରୁ ତାପରେ ଟିକେ ଦେଖିଲୁ। ମନ୍ଦିରରେ ଦର୍ଶନ ସାରି ଆମେ 3 ଜଣ ଫେରିଲୁ। ଦେଖନ୍ତୁ କେତେ ଭିଡ଼।